ହାଇ ଫ୍ରେଣ୍ଡସ୍, ମୁଁ ତ ପୂର୍ଣ୍ଣ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ ରେସେଲ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ WWE ର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ରୋମାନ୍ ରେଞ୍ଜ କାହିଁକି ଆସିଲେ ନାହିଁ ଏଥରର ସ୍ମାକ୍ଡାଉନ୍ରେ। ନେକ୍ସଟ ହେଲା ମନି ଇନ୍ ଦ ବ୍ୟାଙ୍କ, ୱିନର କିଏ ହେବେ ଏଥର ମେନ୍ ଡିଭିଜନ୍ରୁ, ନ୍ୟୁ ଟାଇଟଲ୍ ବେଲ୍ଟ କ'ଣ ଦେଖିବାକୁ ମିଳିବ ସ୍ମାକ୍ଡାଉନ୍ ଲାଇଭ୍ରେ। ତ ପ୍ରଥମେ ଆରମ୍ଭ କରିବା ମନି ଇନ୍ ଦ ବ୍ୟାଙ୍କ ୱିନର କଥାକୁ ନେଇ, ମାନେ ମେନ୍ ଡିଭିଜନ୍ରେ ଯେଉଁ ମେନ୍ ଲେଡର୍ ମ୍ୟାଚ୍ ହେବାକୁ ଯାଉଛି ମନି ଇନ୍ ଦ ବ୍ୟାଙ୍କ ପାଇଁ, ସେଥିରେ ୱିନର କିଏ ହେବ। ତ ଏଥିରେ 8 ଜଣ WWE ସୁପରଷ୍ଟାର ଅଛନ୍ତି, ତ ଏତିକି ଜଣ ସୁପରଷ୍ଟାରଙ୍କ ମଧ୍ୟରୁ ଜଣକୁ ବାଛିବା ବହୁତ କଷ୍ଟ, ତେଣୁ ମୁଁ 3 ନାମ ନେବି ଯେଉଁମାନେ ହୁଏତ ଚାମ୍ପିଅନ୍ ହୋଇପାରନ୍ତି, ମାନେ ମନି ଇନ୍ ଦ ବ୍ୟାଙ୍କ ୱିନର ହୋଇପାରନ୍ତି ଏହି 3 WWE ସୁପରଷ୍ଟାରଙ୍କ ମଧ୍ୟରେ। ତ ସେଥିରେ ରିକୋସେଟ୍ ଅଛନ୍ତି ଏବଂ ଅଲି ଅଛନ୍ତି, ଏହା ଛଡ଼ା ଡ୍ରୁ ମେକେଣ୍ଟାୟର ଏବଂ ବ୍ରନ୍ ଷ୍ଟ୍ରୋମେନ୍ ମଧ୍ୟ ବୋନସ ଆକାରରେ ଅଛନ୍ତି। ତ ଏମାନେ ହୁଏତ ୱିନର ହୋଇପାରନ୍ତି, କାରଣ ଡ୍ରୁ ମେକେଣ୍ଟାୟରଙ୍କର ଯେମିତି ପୁଶ୍ ଚାଲିଛି ବର୍ତ୍ତମାନ WWE, ହୁଏତ ସେ ମନି ଇନ୍ ଦ ବ୍ୟାଙ୍କ ୱିନର ହୋଇପାରନ୍ତି, ନହେଲେ ନୂଆ WWE ସୁପରଷ୍ଟାରକୁ ଚାନ୍ସ ଦେବା କଥା କହିଲେ ଅଲି ଏବଂ ରିକୋସେଟ୍ଙ୍କର ଚାନ୍ସେସ୍ ଅଧିକ ଆସୁଛି। ତେବେ ଦେଖାଯାଉ କିଏ ଚାମ୍ପିଅନ୍ ହେଉଛି, ଏମିତିରେ ବ୍ରନ୍ ଷ୍ଟ୍ରୋମେନ୍ ବି ହୋଇପାରନ୍ତି ଚାମ୍ପିଅନ୍। ନେକ୍ସଟ ହେଲା ନ୍ୟୁ WWE ଟାଇଟେଲ୍ କ'ଣ ଦେଖିବାକୁ ମିଳିବ ସ୍ମାକ୍ଡାଉନ୍ ଲାଇଭ୍ରେ, ମାନେ ଏବେ ଯେମିତିକି ଜାଣିଥିବେ ଡାନିଏଲ୍ ବ୍ରାୟନ୍ ଏବଂ ରୋୱାନ୍ ହୋଇଯାଇଛନ୍ତି ସ୍ମାକ୍ଡାଉନ୍ ଟାଗ୍ ଟିମ୍ ଚାମ୍ପିଅନ୍, ଯାହାକି ଏହି ସପ୍ତାହରେ ସେମାନେ ଏହା କରି ଦେଖାଇଥିଲେ। ତେବେ ହୁଏତ ପୁଣି ଥରେ ସେମାନେ ଇକୋ ଫ୍ରେଣ୍ଡଲି ଟାଇଟେଲ୍ କରିଦେବେ ସେହି ଟାଗ୍ ଟିମ୍ ଚାମ୍ପିଅନସିପ୍ ଟାଇଟେଲ୍କୁ, କାହିଁକିନା ଡାନିଏଲ୍ ବ୍ରାୟନ୍ ଯେମିତି WWE ଚାମ୍ପିଅନସିପ୍ ଟାଇଟେଲ୍କୁ ଇକୋ ଫ୍ରେଣ୍ଡଲି ଟାଇଟେଲ୍ କରିଦେଇଥିଲେ, ଠିକ୍ ସେମିତି ହୁଏତ ସେ କରିଦେବେ, କାହିଁକିନା ତାଙ୍କର କିଛି ଭାଉ ହିଁ ଅଲଗା ପ୍ରକାରର। ଏବେ ନେକ୍ସଟ ଫାଇନାଲ୍ ଷ୍ଟୋରି ବିଷୟରେ ଆଲୋଚନା କରିବା, ତ ରୋମାନ୍ ରେଞ୍ଜ କାହିଁକି ଆସିଲେ ନାହିଁ ଏଥରର ସ୍ମାକ୍ଡାଉନ୍ ଡେ, ମାନେ ଏହି ସପ୍ତାହର ସ୍ମାକ୍ଡାଉନ୍ ଡେ ବିଗ୍ ଡଗ୍ ରୋମାନ୍ ରେଞ୍ଜ କାହିଁକି ଆପିୟର୍ ହେଲେ ନାହିଁ। ତେବେ ଦେଖିବାକୁ ଗଲେ ସେ ରର ଲାଇଭ୍ ଇଭେଣ୍ଟରେ ଅଛନ୍ତି ବ୍ୟସ୍ତ, ମାନେ ସେ ଚାଲିଯାଇଛନ୍ତି ରର ଯେତେ ସବୁ ଲାଇଭ୍ ଇଭେଣ୍ଟ ହେଉଛି, ସେଥିପାଇଁ ସେ ଏହି ସପ୍ତାହର ସ୍ମାକ୍ଡାଉନ୍ ଲାଇଭ୍କୁ ମିସ୍ କରିଲେ। ହୁଏତ ନେକ୍ସଟ ସ୍ମାକ୍ଡାଉନ୍ ବେଳକୁ ସେ ଆସିଯାଇପାରନ୍ତି, କାହିଁକିନା ସେ ଆଗରୁ ଥିଲେ ରର WWE ସୁପରଷ୍ଟାର, ପରେ ସିନା ଡ୍ରାଫ୍ଟ ହୋଇଗଲେ ସ୍ମାକ୍ଡାଉନ୍ ଲାଇଭ୍କୁ, କିନ୍ତୁ ତଥାପି ସେ ରକୁ 1 କରୁଛନ୍ତି, ମାନେ ରକୁ ତ ସେ ଯାଇଥିଲେ ଲାଷ୍ଟ ଏପିସୋଡ଼ରେ, ଦେଖାଯାଉ ରରୁ ସେ କେତେବେଳେ ଅଫିସିଆଲି ବିଦା ହେଉଛନ୍ତି, ମାନେ ଲାଇଭ୍ ଇଭେଣ୍ଟକୁ ନେଇ ନା। ତ ଆଜି ପାଇଁ ଏତିକି, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି WWE ନ୍ୟୁଜ୍ ଜାଣିବା ପାଇଁ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ, ଥ୍ୟାଙ୍କ ୟୁ। ହଁ, ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ ଉତ୍ତର ଦେଇଛନ୍ତି ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସର୍ଟ ଆଉଟ୍ ହେବ।